ଆଜି ସମାଜରେ ଆମର ଚାରିଟି ଆଶ୍ରମ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏଇ ଚାରିଟି ଆଶ୍ରମ ସମସ୍ତେ ବି ଶାସ୍ତ୍ରରେ ପଢିଥିଲୁ। କୋଉଠୁ ଏ ଦିଟା ଆଶ୍ରମ ଆଇଲା, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ମୁଁ ବି ବୁଝିପାରିଲିନି। ଏ ପାଠ କିଏ ପଢେଇଲା, କୋଉଠୁ ଆଇଲା, କଣ ବୁଝୁଛନ୍ତି ତ? ପୁଣି ବୃଦ୍ଧାଶ୍ରମରେ କୌଣସି ଗରିବ ଲୋକର ବାପା ମା ଆପଣ ପାଇବେନି, ଧନୀ ଲୋକର ବାପା ମା ପାଇବେ। କଣ ପାଇଁ ଏ କଥା ହଉଛି? ସତେ କି ମଣିଷ ଗୁଡାକ ଅମଣିଷ ହେଇଯାଉଛନ୍ତି କି? ଆରେ, ଚିନ୍ତନ କରିପାରୁନାହାନ୍ତି କାହିଁ? ତମ ମା ବାପା ତ ତମକୁ ନେଇ ଅନାଥ ଆଶ୍ରମରେ ଛାଡିନାହାନ୍ତି। ନିଜର ଗୁରୁଙ୍କ ପ୍ରତି, ପିତା ପ୍ରତି, ମାତା ପ୍ରତି ସମ୍ମାନ ଦବା, ଶ୍ରଦ୍ଧା କରିବା, ଭକ୍ତି କରିବା, ଏ ଗୋଟେ ମଣିଷର କର୍ତ୍ତବ୍ୟ ନୁହେଁ? ପଶୁ ଜଗତରେ ମା ବାପାର ସମ୍ପର୍କ ନାହିଁ, ମା ପୁଅର ସମ୍ପର୍କ ନାହିଁ, ଭାଇ ଭଉଣୀର ସମ୍ପର୍କ ନାହିଁ। ଆପଣ ଲକ୍ଷ୍ୟ କରୁଥିବେ ପଶୁମାନଙ୍କ ଭିତରେ। କିନ୍ତୁ ପରମାତ୍ମା ଆମକୁ ଜ୍ଞାନ ଦେଇଛନ୍ତି। ମୋ ପାଖରେ ନାରୀର ଚାରିଟି ଚରିତ୍ର, କିନ୍ତୁ ସମସ୍ତଙ୍କୁ ସମାନ ବ୍ୟବହାର କରେ ନା। ମା, ଭଗ୍ନୀ, କନ୍ୟା, ପତ୍ନୀ, ଏ ଚାରି ଜଣଙ୍କୁ ମୁଁ ସମାନ ବ୍ୟବହାର କରେ ନା। ମାକୁ ଭକ୍ତି କରେ, ପତ୍ନୀକୁ ପ୍ରେମ କରେ, କନ୍ୟାକୁ ସ୍ନେହ କରେ, ଭଉଣୀକୁ ଶ୍ରଦ୍ଧା କରେ। ସମସ୍ତଙ୍କ ପାଖରେ ବ୍ୟବହାର ମତେ ଶିଖାଯାଇଛି। କିଏ ଶିଖେଇଛି? ଏ ଜ୍ଞାନ ମତେ ଶିଖେଇଛି। ଆଜି ସମାଜରେ ଯୋଉମାନେ ଦୁଷ୍କର୍ମ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ପଚାରୁଛି ସେମାନଙ୍କୁ, ତମେ ଭାବୁଛ କଣ ତମ ଭଉଣୀ କେବଳ ତମର ଭଉଣୀ ଆଉ ଅନ୍ୟମାନେ ତମର କେବଳ ଭୋଗର ବସ୍ତୁ?